ମୋ ମାଙ୍କୁ ଗାଳି ଦେଇଥିଲେ ମଧ୍ୟ ମୁଁ କ୍ଷମା କଲି, କହିଲେ ମୋଦି। ଯନ୍ତର ମନ୍ତର ବିବାଦରେ ମୋଦିଙ୍କ ବଡ଼ ବୟାନ। ଯୁବପିଢ଼ିଙ୍କୁ ସଠିକ୍ ପଥ ଦେଖାଇବାକୁ ମୋଦିଙ୍କ ଆହ୍ୱାନ। ଇନଷ୍ଟାଗ୍ରାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭିଡ଼ିଓ ବାର୍ତ୍ତାକୁ ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। ଯନ୍ତର ମନ୍ତରରେ ଘଟିଥିବା ବିବାଦୀୟ ଘଟଣାକୁ ନେଇ ସେ ପ୍ରଥମ ଥର ପାଇଁ ସାର୍ବଜନୀନ ଭାବେ ପ୍ରତିକ୍ରିୟା ରଖିଛନ୍ତି। ଭୁଲ କରିଥିବା ପିଲାମାନଙ୍କୁ କ୍ଷମା କରିବା ସହ ସେମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେବାକୁ ସମାଜକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡ଼ିଓ ବାର୍ତ୍ତା ସେୟାର କରି ଯନ୍ତର ମନ୍ତରରେ ଘଟିଥିବା ବିବାଦୀୟ ଘଟଣା ଉପରେ ନିଜର ମତ ରଖିଛନ୍ତି। ଭିଡ଼ିଓରେ ସେ କହିଛନ୍ତି, କିଛି ପିଲା ଏପରି ଭାଷା ବ୍ୟବହାର କରିଥିଲେ, ଯାହା କୌଣସି ସଭ୍ୟ ସମାଜ ପାଇଁ ଗ୍ରହଣୀୟ ନୁହେଁ। ବିଶେଷ କରି ମାଙ୍କୁ ନେଇ ଅପମାନଜନକ ଶବ୍ଦ ବ୍ୟବହାର ହେବାରୁ ଦେଶବାସୀଙ୍କ କ୍ରୋଧ ସ୍ୱାଭାବିକ ବୋଲି ସେ କହିଛନ୍ତି। ତେବେ ସେ ଏହା ମଧ୍ୟ କହିଛନ୍ତି ଯେ ପିଲାଦିନରେ ଭୁଲ ହେବା ଅସ୍ୱାଭାବିକ ନୁହେଁ। ଭୁଲକୁ ସୁଧାରି ସଠିକ୍ ପଥରେ ଆଗେଇ ନେବା ସମାଜର ଦାୟିତ୍ୱ। ମୋଦି କହିଛନ୍ତି, ମୋ ମାଙ୍କୁ ଗାଳି ଦେଉଥିଲେ ମଧ୍ୟ ମୁଁ ସେଇ ପିଲାମାନଙ୍କୁ କ୍ଷମା କରୁଛି। ଏବେ ସେମାନଙ୍କୁ ଉପଯୁକ୍ତ ରାସ୍ତା ଦେଖାଇବାର ସମୟ। ପ୍ରଧାନମନ୍ତ୍ରୀ କହିଛନ୍ତି, କେବଳ ଦଣ୍ଡ କିମ୍ବା ଆଇନଗତ କାର୍ଯ୍ୟାନୁଷ୍ଠାନ କୌଣସି ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। ପିଲାମାନଙ୍କୁ ଭଲ ସଂସ୍କାର, ଉଚିତ ମାର୍ଗଦର୍ଶନ ଏବଂ ସକାରାତ୍ମକ ପରିବେଶ ମିଳିଲେ ସେମାନେ ନିଶ୍ଚିନ୍ତ ଭାବେ ସଠିକ୍ ପଥକୁ ଫେରିପାରିବେ। ନିଜ ବାର୍ତ୍ତାରେ ସେ ଏକ ସରଳ ଉଦାହରଣ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି, ଅନେକ ସମୟରେ ଭୁଲବଶତଃ ଆମେ ନିଜ ଜିଭକୁ କାମୁଡ଼ି ଦେଉ, କିନ୍ତୁ ସେଥିପାଇଁ ଦାନ୍ତ ଭାଙ୍ଗି ଦେଉନାହୁଁ। ସେହିପରି ଗୋଟିଏ ଭୁଲ ପାଇଁ କୌଣସି ପିଲାଙ୍କୁ ସାରା ଜୀବନ ଭୁଲ ବୋଲି ବିଚାର କରାଯିବା ଉଚିତ ନୁହେଁ। ଭିଡ଼ିଓର ଶେଷରେ ପ୍ରଧାନମନ୍ତ୍ରୀ ଯୁବପିଢ଼ିଙ୍କୁ ନିଜ ଭୁଲକୁ ଶିଖିବା, ନୂଆ କିଛି ଶିଖିବା ଏବଂ ଜୀବନରେ ସଫଳତା ହାସଲ କରିବାକୁ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ଯୁବକ ଯୁବତୀ ନିଜ ପରିବାର ଏବଂ ଦେଶ ପାଇଁ ଗୌରବ ଆଣନ୍ତୁ, ଏହା ହିଁ ତାଙ୍କର ସ୍ୱପ୍ନ ଏବଂ ଆଶା। ରିପୋର୍ଟ, ପ୍ଲାଜା।